ବର୍ତ୍ତମାନ ଜୟପୁର ପାରାବଡ଼ାର 162 163 ଏବଂ 164 ନମ୍ବର ବୁଥରେ ରହିଛୁ। ସକାଳ 7:02 ଏଠି ଭୋଟ ଆରମ୍ଭ ହୋଇଥିଲା ଏବଂ ଯେଉଁ ଅଞ୍ଚଳ ସ୍ଥାନୀୟ ଭୋଟର ମାନେ ଅଛନ୍ତି ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। କିନ୍ତୁ ସବୁଠୁ ବଡ଼ ବିଡ଼ମ୍ବନାର କଥା କି ପ୍ରଶାସନ ତରଫରୁ ପ୍ରଶାସନିକ ଅଧିକାରୀଙ୍କ ତରଫରୁ ଏବଂ ନିର୍ବାଚନ ଆୟୋଗ ତରଫରୁ ପୂର୍ବ ପ୍ରସ୍ତୁତି ସବୁ ସମସ୍ତ ପ୍ରକାର ବୁଥରେ ପୂର୍ବ ପ୍ରସ୍ତୁତି କରିବାକୁ ସୂଚନା ଦିଆଯାଇଥିଲା। କିନ୍ତୁ ଏଠି ଗୋଟେ ପ୍ରକାର ଯଦି କହିବା ତ୍ରୁଟି ଦେଖିବାକୁ ମିଳିଛି, ଯେଉଁ ବରିଷ୍ଠ ଭୋଟର ମାନେ ଅଛନ୍ତି ସେମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇନି, ଯାହାକୁ ନେଇକି କିଛି ସମୟ ପୂର୍ବରୁ ଆମେ ଯେଉଁ ସେକ୍ଟର ଅଫିସର ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ ବିଳମ୍ବ ହେଇଛି, ଆମେ ତାକୁ ତୁରନ୍ତ ଲୋକଙ୍କୁ ଯୋଗାଇ ଦିଆଯିବୁ। କିନ୍ତୁ ଆକୁ ନେଇକି ବର୍ତ୍ତମାନ ବରିଷ୍ଠ ଯେଉଁ ଭୋଟରମାନେ ରହିଛନ୍ତି ଅଭିଯୋଗ ଆଣିଛନ୍ତି, ରିଆକ୍ସନ ନେବା। ଆଜ୍ଞା ଦେଖନ୍ତୁ, ଆପଣ ଆମେ ଦେଖୁଛୁ ଆପଣଙ୍କୁ ପାଖାପାଖି ଅଧ ଘଣ୍ଟାରୁ ଅଧିକା 7:30 ଆପଣ ଅଧ ଘଣ୍ଟାରୁ ଅଧିକା ସମୟ ହେଲାଣି ଆପଣ ଲାଇନ୍ରେ ଠିଆ ହେଇଛନ୍ତି। ଆପଣ ବି ସରକାରୀ କର୍ମଚାରୀ ପୂର୍ବରୁ ଥିଲେ, ଅନେକ ଥର ନିର୍ବାଚନରେ ଆପଣ ଭାଗିଦାରୀ କରିଛନ୍ତି, ଯାଇଛନ୍ତି ନିର୍ବାଚନ କାମରେ, କିନ୍ତୁ ସବୁ ଆନୁଷାଙ୍ଗିକ ବ୍ୟବସ୍ଥା କ'ଣ ରହିବା କଥା, ସିନିୟର ସିଟିଜେନ୍ ମାନଙ୍କ ପାଇଁ ବ୍ୟବସ୍ଥା କ'ଣ ରହିବା କଥା, କେଉଁଟା ହେଇପାରିଲାନି ଯେଉଁଟା ଲାଗି ଆପଣ ଅସନ୍ତୋଷ ସାବ୍ୟସ୍ତ କରୁଛନ୍ତି? ଏ ସିନିୟର ସିଟିଜେନ୍ ପାଇଁ ଯେହେତୁ ଲାଇନ୍ ନାହିଁ, ତାପରେ ସେକ୍ଟର ଅପସନ୍ କହିଲା ପରେ ସେ କହୁଛନ୍ତି ଆମେ କିଛି ବ୍ୟବସ୍ଥା କରିପାରିନାହୁଁ। ମୁଁ ଯେହେତୁ ମୁଁ ଲେଟ୍ରେ ଆସିଲି, ସେ ମୁଁ ପ୍ରଥମେ କହିଲେ ସିନିୟର ସିଟିଜେନ୍ ପାଇଁ କରି ବ୍ୟବସ୍ଥା ଥିବାଟା ତ ମୁଁ ଜାଣିନାହିଁ। ତାଙ୍କୁ ମୁଁ ଯେତେବେଳେ କାଗଜଟା ସରକାର ଦେବା କାଗଜଟା କାଢ଼ି ଦେଖେଇଲି, 2 ନମ୍ବରରେ ଅଛି ବରିଷ୍ଠ ନାଗରିକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଏବଂ ଭିନ୍ନକ୍ଷମଙ୍କ ପାଇଁ ମହିଳାମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ। କିନ୍ତୁ ଏଠି ଆସି ଦେଖିଲା ବେଳକୁ ସେ କିଛି ହେଇନି, ଯେ ପଚାରିଲା ବେଳକୁ ସେକ୍ଟର ଅଫିସର କହୁଛନ୍ତି, ମୁଁ ସେ ବିଷୟରେ ଜାଣିନି। ମୁଁ ବର୍ତ୍ତମାନ ଚେଷ୍ଟା କରୁଛି, ମୁଁ ଆସିବାରେ ଲେଟ୍ ହେଇଗଲା। ଆଜ୍ଞା, ପୂର୍ବରୁ ଆପଣ ଅନେକ ଥର ଭୋଟ ଦେଇଥିଲେ, ଏଭଳିଆ ଅବ୍ୟବସ୍ଥା କେବେ ଦେଖିଛନ୍ତି ନା ଜାଣିଶୁଣି କି ଏଇଠି ଅବ୍ୟବସ୍ଥା କରାଯାଇଛି? ମୁଁ ତ ଭାବୁଛି ସେମିତି କିଛି, କାରଣ ଆମ ପଟେ ସରକାର ପ୍ରଚାର କରୁଛନ୍ତି ପୁଲିଂ ଏଫିସିଏନ୍ସି ବଢ଼େଇବା, କିନ୍ତୁ ମୌଳିକ ସୁବିଧା ଯେଉଁଟା ସିନିୟର ସିଟିଜେନ୍ମାନଙ୍କର, କିଏ ବହୁତ ଲୋକ ଦେଖୁଛନ୍ତି ଠିଆ ହେଇକି ଅଛନ୍ତି, ବସିବା ପାଇଁ ଚେୟାର ଖଣ୍ଡେ ବି ସେମାନଙ୍କୁ ଦିଆଯାଇନି, ଏସବୁ ଉପରେ ଧ୍ୟାନ ଦେବା କଥା ଯେଉଁଟାକି ପ୍ରଥମରୁ। ଆଉ ଆଗରୁ ପ୍ରିପାରେସନ୍ ହେଉଛି, ଖାଲି ଗାଡ଼ି ଗୁଡ଼ା ଆରେଞ୍ଜ କରିଦେଲେ ତ ହେବନି, ଲୋକଙ୍କର ଆନୁଷଙ୍ଗିକ ଯେଉଁ ସୁବିଧା ରଖିବା କଥା ସେଗୁଡ଼ାକୁ ଯଦି ଦେଇଥାନ୍ତା ଆମର ପୁଲିଂ ଏଫିସିଏନ୍ସି ବଢ଼ିଥାନ୍ତା। ସେଇ ଦୃଷ୍ଟିରୁ ଆଗରୁ ମୁଁ କାହିଁ ଏମିତି ମାନେ ଇନ୍ଏଫିସିଏନ୍ସି ଦେଖିନଥିଲି, ଏଇଥର ପ୍ରଥମ ଥର ପାଇଁ ମୁଁ ଏଇଟା ଫିଲ୍ କରୁଛି। ନିଶ୍ଚିତ ଭାବରେ କମଳାକାନ୍ତ, ଆଉ କିଛି ବରିଷ୍ଠ ନାଗରିକ ଅଛନ୍ତି, ରିଆକ୍ସନ ନେବା। ବାପା, କେତେ ସମୟ ହେଲା ଆପଣ ଅପେକ୍ଷା କଲେଣି ଆସିକି? ମୋର ଘଣ୍ଟେ 15 ମିନିଟ୍ ହେଲା। ଆପଣଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି ନା କିଛି କରିନାହାନ୍ତି? କିଛି ନାହିଁ, କିଏ ତ କହିଲେ ଅଫିସର ମାନେ, ସେକ୍ଟର ଅଫିସର ମାନେ କିଛି ଶୁଣୁନାହାନ୍ତି। ଆଉ କ'ଣ କ'ଣ କହୁଛନ୍ତି ସେକ୍ଟର ଅଫିସର, କ'ଣ ପ୍ରତିକ୍ରିୟା? ଆମେ କ'ଣ କରିବୁ, ମୁଁ ଆଇଲା ଡେରି ହେଲା, ମୁଁ ଆମେ ସବୁଠୁ ୱାରେଷ୍ଟ ଆନ୍ସର ହେଲା, ଆମେ କ'ଣ କରିବୁ, ମୁଇଁ କ'ଣ କରିବି? ଆଚ୍ଛା, ମାନେ ସେକ୍ଟର ଅଫିସର କହୁଛନ୍ତି, ମୁଁ କ'ଣ କରିବି, ତାହେଲେ କରିବ କି? ସେଟା ଆମେ କରିବୁ ଛିଡ଼ା ହେଇକିରି। ଆଚ୍ଛା, ଏଇଟା ହେଇଛି ମାନେ କିଛି ସୁବିଧା ନାହିଁ? ପୂର୍ବରୁ ଏମିତି ବିଶୃଙ୍ଖଳା ଦେଖିଥିଲି ନା? ଏମିତି ଦେଖିନୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।